ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜଲାଣ୍ଡ ଜଣାଉଛି। ଏହି ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କର ପାଇଁ ଦେବା ବାକ୍ୟ ଲୁକ୍ ଲିଖିତ ସୁସମାଚାର ପ୍ରଥମ ପର୍ବ, ତାର 28 ପଦ ପଢ଼ିବା। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, "ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ।" ତାମିଲ ବାଇବଲରେ ଆହୁରି ଇଂଲିଶରେ କିଙ୍ଗ ଜେମ୍ସ ଭର୍ସନରେ ଆଉ ଗୋଟେ ପଦ ବି ତାର ସାଙ୍ଗରେ ମିଶା ହେଇଛି, "ସ୍ତ୍ରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ।" ପ୍ରଭୁଙ୍କର ଦୂତ ଗାବ୍ରିଏଲ ମରିୟମ ନାମକ ଜଣେ କନ୍ୟା ପାଖରେ ଆସିକରି ଏହି ବାକ୍ୟ କହୁଛନ୍ତି। ସେ ମରିୟମ ଜୋସେଫଙ୍କ ସହିତ ବିବାହ ହେବା ପାଇଁ ନିର୍ବନ୍ଧ ହୋଇଥିଲା। ତାଙ୍କର ନିକଟରେ ପ୍ରଭୁଙ୍କର ଦୂତ ଆସିକରି ଯୀଶୁଙ୍କର ଜନ୍ମ ବିଷୟରେ କହୁଛନ୍ତି। ସେତେବେଳେ ସେ ବିବାହ ହେଇନଥିଲା, ସେ କନ୍ୟା ଥିଲା। ସେ ପ୍ରଭୁଙ୍କର ଦୂତ ଆସିକରି ଯେତେବେଳେ ତମେ ଆଶୀର୍ବାଦ, ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ସଦାପ୍ରଭୁ ତୁମର ସହବର୍ତ୍ତୀ, ସ୍ତ୍ରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ଏହି ପ୍ରକାର ବାକ୍ୟ କହିବା ବେଳେ ସେ ମରିୟମ କହୁଥିଲେ, "ଦେଖ ତୁମ ମୁଁ ତୁମର ଦାସୀ, ଦେଖ ମୁଁ ତୁମର ଦାସୀ।" ସେ ନିଜକୁ ସେ ବାକ୍ୟ ପାଇଁ ସମର୍ପଣ କଲେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ଏ ପ୍ରକାର ସେ ନିଜକୁ ସମର୍ପଣ କରି ପ୍ରଭୁଙ୍କର ହସ୍ତରେ ସମର୍ପଣ କଲା। ସେ ଯେତେବେଳେ ପ୍ରଭୁଙ୍କ ଠାରୁ ଏହି ପ୍ରକାର ଆଶୀର୍ବାଦର ବାକ୍ୟ ଶୁଣିଥିଲେ, ସେତେବେଳରୁ ତାଙ୍କର ଲାଇଫରେ କଷ୍ଟ, ନିନ୍ଦା, ଅପମାନ, ଯାହା ସାଙ୍ଗରେ ସେ ବିବାହ ନିର୍ବନ୍ଧ ହେଇଥିଲା, ସେ ତାକୁ ଛାଡ଼ିବା ପାଇଁ ବି ଚେଷ୍ଟା କରିଥିଲା। ମାତ୍ର ମରିୟମ ସବୁ ବିଷୟ ତାଙ୍କ ହୃଦୟରେ ରଖିଥିଲେ। ସେ କହୁଛି, "ମୋର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରିଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଆନନ୍ଦିତ ହୋଇଅଛି।" ଏ ପ୍ରକାର ସେ କହୁଛନ୍ତି। ସେ କେବେ ବି ପ୍ରଭୁ ମୋତେ ଏ ପ୍ରକାର ବାକ୍ୟ ଦେଲେ, ମାତ୍ର ମୋର ଜୀବନରେ କାହିଁକି ଏ ପ୍ରକାର ଘଟିଛି, କାହିଁକି ମୋର ଜୀବନରେ ନିନ୍ଦା, ଅପମାନ, ଦୁଃଖ କାହିଁକି ଆସିଛି ପରି କହିନାହିଁ। ସେ ଈଶ୍ୱରଙ୍କ ଠାରେ ଆନନ୍ଦିତ ହୋଇଥିଲା। ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ ବି ପ୍ରଭୁ ବାକ୍ୟ ଦେଇଥିବେ, ଦର୍ଶନ ମାଧ୍ୟମରେ କଥା ହେଇଥିବେ। ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇକରି ପ୍ରଭୁ ଆହ୍ୱାନ କରୁଛନ୍ତି, ସେ ବିଷୟ ଗୁଡ଼ା ଆପଣମାନଙ୍କୁ କଥା ହେଇଥିବେ। ମାତ୍ର ସେ ବିଷୟ ସଫଳ ହେବା ପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଆମର ଜୀବନରେ ଯଦି ନିନ୍ଦା ଆସିବ, ଅପମାନ ଆସିବ, ଦୁଃଖ ଆସିବ, କ୍ଲେଶ ଆସିବ, ମାତ୍ର ସବୁକୁ ଆମେ ସହ୍ୟ କରିବାକୁ ପଡ଼ିବ। ଈଶ୍ୱରଙ୍କ ଠାରେ ଆମେ ଆନନ୍ଦିତରେ ରହିବାକୁ ପଡ଼ିବ। ଆହୁରି ଆମେ ଈଶ୍ୱରଙ୍କର ପ୍ରଶଂସା କରି କରି ରହିବାର ଆବଶ୍ୟ ଅଛି। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ ପ୍ରଭୁ ଯାହା କହୁଛନ୍ତି, ସେଇଟା ନିଶ୍ଚୟ ସଫଳତା ହେବ। ମରିୟମଙ୍କର ଜୀବନରେ ପ୍ରଭୁ କହୁଥିଲେ, ସେ ପ୍ରକାର ଅଳ୍ପ ଦିନରେ ସବୁ ସଫଳତା ହେଲା। ସେ ଜୋସେଫ ବି ତାଙ୍କର ସହିତ ମିଶିକି ରହୁଥିଲେ। ଈଶ୍ୱର ଯୀଶୁକୁ ସେ ଜନ୍ମ କରିଥିଲେ। ଆହୁରି ତାଙ୍କର ଦେଇକରି ଈଶ୍ୱରଙ୍କର ନାମ, ପ୍ରଭୁଙ୍କର ନାମ ମହିମାନିତ ହେଲା। ସେହି ପ୍ରକାର ଆପଣମାନଙ୍କୁ ବି ପ୍ରଭୁ ଆଶୀର୍ବାଦ କରିବେ। ଆମ ବାଇବଲରେ ଦେଖିଲେ ଆବ୍ରାହାମ, ଇସାକ, ଜାକବ, ମୋଶା, ଦାଉଦ, ଏ ପ୍ରକାର ମହାନ ଦାସମାନଙ୍କର ଜୀବନରେ ଦେଖିଲେ ପ୍ରଭୁ ତାଙ୍କର ପାଇଁ ଅଭିଷିକ୍ତ କରିଥିଲେ, ପ୍ରତ୍ୟେକ ଭାଗ୍ୟ ଦେଇଥିଲେ ଆଉ ସେ ପ୍ରଭୁ ଆହ୍ୱାନ କରିଥିଲେ। ମାତ୍ର ସାଙ୍ଗେ ସାଙ୍ଗେ ସେମାନେ ସେ ବାକ୍ୟକୁ ଅଧିକାର କରିପାରିନଥିଲେ। ସେ ପ୍ରଭୁ ଯେଉଁ ଦର୍ଶନ ଦେଇଥିଲେ, ଯେଉଁ ବାକ୍ୟ ଦେଇଥିଲେ, ଯେଉଁ ପ୍ରକାର ଅଭିଷିକ୍ତ କରୁଥିଲେ, ସେଇଟା ଅଧିକାର କରିବା ପାଇଁ ସେମାନେ କିଛି ଦିନ, କେତେ ବର୍ଷ ବି ଅପେକ୍ଷା କରିବାକୁ ପଡ଼ିଥିଲା। ସେ ପ୍ରକାର ଆମମାନଙ୍କର ଜୀବନରେ ବି ଆମେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅପେକ୍ଷା କରିବାକୁ ପଡ଼ିବ। ଆହୁରି ସେହି ଦିନରେ ପ୍ରଭୁଙ୍କର ପ୍ରଶଂସା କରିବାକୁ ପଡ଼ିବ। କଷ୍ଟ ଆସିଲେ ବି ଦୁଃଖ ଆସିଲେ ବି, ଅପମାନ ଆସିଲେ ବି ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତରେ ରହିବାକୁ ପଡ଼ିବ। ତାହାହେଲେ ପ୍ରଭୁ ଆମମାନଙ୍କର ପାଖରେ କ'ଣ କଥା ହେଇଥିଲେ, ସେଇଟା ନିଶ୍ଚୟ ସଫଳତା କରିବେ। ଆମେମାନେ ନିଜ ବଳରେ ପ୍ରଭୁ ଦେଇଥିବା ଦର୍ଶନକୁ ସଫଳ କରିବା ପାଇଁ ଆଗକୁ ଯିବାର ନାହିଁ। ପ୍ରଭୁଙ୍କର ଆତ୍ମା ସହିତ ଆମେ ସେଇଟା ଅଧିକାର କରିବା ପାଇଁ ଆମେ ଆଗକୁ ପ୍ରାର୍ଥନା ସହିତ ଆମେ ଆଗକୁ ପଡ଼ିବା ଯିବାକୁ ପଡ଼ିବ। ତାହେଲେ ପ୍ରଭୁ ନିଶ୍ଚୟ ସବୁ ଆମମାନଙ୍କର ନିକଟରେ କ'ଣ କଥା ହେଉଛନ୍ତି, ସବୁ ସଫଳତା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ମରିୟମ ତାଙ୍କର ନିକଟରେ ତମର ଦୂତ ଆସିକି କହୁଥିଲେ, ମାତ୍ର ସେ ତୁମର ପାଇଁ, ତୁମରି ବାକ୍ୟ ସଫଳ ହେବା ପାଇଁ ସେ ଅପେକ୍ଷା କରିଥିଲା। ତୁମରଠାରେ ତାଙ୍କର ଆତ୍ମା ଆନନ୍ଦିତ ହୋଇଥିଲା। ସେ ପ୍ରକାର ପ୍ରଭୁ, ଆମମାନଙ୍କର ଜୀବନରେ, ଏ ବାକ୍ୟ ଶୁଣିଥିବା ସମସ୍ତଙ୍କର ଜୀବନରେ ପ୍ରଭୁ, ତମେ ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ସଫଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିବା ପାଇଁ, ଆମେନ୍ ରାଜା, ତମେ ସାହାଯ୍ୟ କର। ସେହି ପ୍ରକାର ମରିୟମ ପରି, ଆମେନ୍, ବିଶ୍ୱାସୀମାନେ ସମସ୍ତେ ତୁମଠାରେ ଆନନ୍ଦିତ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ତମେ ଯେଉଁ ଦର୍ଶନ ଦେଇଛ, ଯେଉଁ ବାକ୍ୟ ଦେଇଛ, ସେ ତାହା ସଫଳ ହେବା ପର୍ଯ୍ୟନ୍ତ ପ୍ରଭୁ ତମେ ପରିତ୍ୟାଗ କରିବ ନାହିଁ। ତମେ ନିଶ୍ଚୟ ସଫଳ କରିବ। ସେଥିପାଇଁ ଧନ୍ୟବାଦ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପିତା, ଆମେନ୍।